हरिबोल हरिबोल नाना नाना ଆଉ ତମେ ତ ଜଗନ୍ନାଥଙ୍କର ବଡ ଭକ୍ତ ଆଉ ଜଗନ୍ନାଥଙ୍କ ବିଷୟରେ ତ ବହୁତ କିଛି ଜାଣିଛ ଟିକେ କ'ଣ କହୁନାହାନ୍ତି। ଜଗନ୍ନାଥଙ୍କ ସବୁ ବଡ଼? ଜଗନ୍ନାଥଙ୍କ ତ ଆଖି ବଡ଼ ପ୍ରଥମ, ଦାଣ୍ଡ ବଡ଼ ଦ୍ୱିତୀୟ, ତୃତୀୟ ପାହାଚ ବଡ଼, ଚତୁର୍ଥ ଦେଉଳ ବଡ଼, ପଞ୍ଚମ ନେତ ବଡ଼, ସବୁ ତ ବଡ଼। ଫେରେ ବଡ଼ ତ ବଡ଼ ଠାକୁର, ସେ ତା ନାଁ ଦିଆଯାଇଛି, ସବୁ ତ ତାର ବଡ଼। ଆଇଲା ଆଉ ବଡ଼ କାହାର? ଏଇ ତ ହେଲା କଥା। ଆଉ କ'ଣ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 3 ଜଣ ଅଛନ୍ତି। ଜଣକଟି ବ୍ରହ୍ମ ବସେ, ଦ୍ୱିତୀୟଟା ନାସ୍ତି ନା। ଆଉ ତେଣୁକରି କହିଲା ଏକ ବ୍ରହ୍ମ, ଦ୍ୱିତୀୟଟା ନାସ୍ତି। ଜଗନ୍ନାଥ କାହିଁକି ହାତ ଖଣ୍ଡିଆ କଳି ଯୁଗରେ? କ'ଣ ପାଇଁ ଖଣ୍ଡିଆ ହେଲା ତାକୁ କୁହ, ଜାଣିବେ ଠିକ୍। ଖଣ୍ଡିଆ ପରା ସେ ବାଳି ଯେତେବେଳେ ମାରିଥିଲେ, ବାଳିକି ପରେ ବାଳି ପରେ ତାଙ୍କୁ ମାଗିଥିଲା, ଆଜ୍ଞା ମୋତେ ସେ ଆଙ୍ଗୁଠିଟା ଦିଅ, ମୋତେ କାହିଁକି ମାରିଲ? ବାଳି କ'ଣ ଦୋଷ କରିଥିଲା ତାଙ୍କର? ସୁଗ୍ରୀବ ବାଳିର କ୍ଷତି କରିକି ଯାଇଛି, ଭାଇ ଭାଇ ମୋର ଏଇ ବାଟରେ ରହିଛି, ଆର ସ୍ତ୍ରୀ ଚୋରି ହେଇଯାଇଛି, ଇଏ ତାକୁ ଯାଇ ବାଟରେ ଭେଟି, କିନ୍ତୁ ପଥରେ ଭେଟିଲ ଅନୁତୁତ ହେଲା ସେଇଦିନ। ସେ ତାକୁ ଭେଟୁଛି, ମୋ ଭାଇ ବାଡ଼େଇଲା, ତୁ ମୋ ଭାଇକି ବାଡ଼ା। ଇଏ କହୁଛି ମୋ ସ୍ତ୍ରୀ ଯାଇଛି, ତୁ ମୋ ସ୍ତ୍ରୀକି ଆଣେ। ତେଣୁକରି ସୁଗ୍ରୀବକୁ ମାଇଲେ କିଏ ନା ମାଇଲେ ରାମଚନ୍ଦ୍ର। ମାରିବାରୁ ସେଠୁ ସେ ପଚାରିଲେ, ପ୍ରଭୁ ମୁଁ ଯେଉଁ ରାବଣକୁ ତିଳ ତର୍ପଣ କଲାବେଳେ କଛାରେ ଖୋଜିଦେଲି, ତମେ ସେଇଆକୁ ମାରିବା ପାଇଁ ତମେ ଆକୁ କାହିଁ ଧରିଥିଲ? ମୋତେ କ'ଣ ପାଇଁ ମାରିଲ? ମୁଁ କି ଦୋଷ କରିଥିଲି? ତେଣୁ ଯେଉଁ ଆଙ୍ଗୁଠିରେ ମାରିଛ ସେ ଆଙ୍ଗୁଠିଟା ମୋତେ ଦିଅ। ସେ କହିଲା, ଆଙ୍ଗୁଠି କାହିଁ ନେବୁ, ଯା ଟୋଟାଲି ନେଇଯା, ମୁଁ କଳି ଯୁଗେ ଖଣ୍ଡିଆ ହାତ ହେଇକି ପୂଜା ପାଇବି। ସେ ସକାଶେ ହେଇଛନ୍ତି।